ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, 2024ରେ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି କିଏ ଥିଲେ? Option A Mukesh Ambani, option B Elon Musk, option C Gautam Adani, option D Jeff Bezos. ଏହାର ଉତ୍ତରଟି ହେଉଛି ଅପସନ୍ ବି ଏଲନ୍ ମସ୍କ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମାଠିଆ ପାଣି ପିଇଲେ କେଉଁ ରୋଗ ଭଲ ହୋଇଯାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ଚିନି, ଅପସନ୍ ସି ଜ୍ୱର, ଅପସନ୍ ଡି ରକ୍ତଚାପ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ରକ୍ତଚାପ। ତୃତୀୟ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ନାଗରିକ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଗୃହମନ୍ତ୍ରୀ, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ରକ୍ଷାମନ୍ତ୍ରୀ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିକି ଆମକୁ ସପୋର୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଗଛ ଦ୍ରୁତ ଗତିରେ ବଢ଼ିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଲିଚି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ବାଉଁଶ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ବାଉଁଶ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସୁନାର ATM ଅଛି? Option A India, option B Pakistan, option C ଚୀନ, ଅପସନ୍ ଡି ସାଉଦି ଆରବ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ସାଉଦି ଆରବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ବେଙ୍ଗର ପୂଜା କରାଯାଏ? Option A Uttar Pradesh, option B Kerala, option C Bihar, option D Rajasthan. ଏହାର ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାନା ରେଳ ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ ଅଛି? Option A Rajasthan, option B Odisha, option C Kerala, option D Gujarat. ଏହାର ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଲାପ କେଉଁ ଦେଶର ଜାତୀୟ ଫୁଲ? Option A India, option B Britain, option C Japan, option D America. ଏହାର ଉତ୍ତରଟି ହେଉଛି ଅପସନ୍ ବି ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଣିଷର ହୃଦୟ ପ୍ରତି ମିନିଟରେ କେତେଥର ବାଜିଥାଏ? ଅପସନ୍ ଏ 70 ଥର, ଅପସନ୍ ବି 72 ଥର, ଅପସନ୍ ସି 80 ଥର, ଅପସନ୍ ଡି 82 ଥର। ଏହାର ଉତ୍ତରଟି ହେଉଛି ଅପସନ୍ ବି 72 ଥର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାନବ ଶରୀରର ସବୁଠାରୁ ଭାରୀ ଅଂଶ କେଉଁଟା? ଅପସନ୍ ଏ କିଡ଼ନୀ, ଅପସନ୍ ବି ଯକୃତ, ଅପସନ୍ ସି ଫୁସଫୁସ, ଅପସନ୍ ଡି ମସ୍ତିଷ୍କ। ଫ୍ରେଣ୍ଡସ୍, ଏହାର ଉତ୍ତରଟି ଜାଣିବା ଆଗରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ବି ଯକୃତ।